ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଲା ଦିନ କେତେ ବଢ଼ିଆ ତ ଷ୍ଟାର୍ଟ ହେଇଛି ଭାଇ। ସକାଳୁ ସକାଳୁ ଜଲ୍ଦି ଉଠିଗଲା ପରେ ଦେଖିବାକୁ ପାଇଥିଲା ଯେ ବର୍ଷା ହେଇକି ପୁରା ଛାଡ଼ିଗଲାଣି ଆଉ ପାଗଟା ବଢ଼ିଆ ଥଣ୍ଡା କରିଦେଇଛି। ଆଉ ମୁଁ ସବୁବେଳେ ଦାନ୍ତ ଦେଖାଉଥାଏ ଟିକେ, ତ ଟିକେ ଦାନ୍ତ ଭଲସେ ନ ଘଷିଲେ ହେବ? ତ ଏ ସକାଳୁ ସକାଳୁ ବ୍ରେକଫାଷ୍ଟରେ ମୁଁ ବନେଇଥିଲି ଗଲି ଟିକେ କିଛି ହେଲ୍ଦି। ଡେଲି ତ ସବୁବେଳେ ଜଙ୍କ ଫୁଡ଼୍ ଖାଇ ଖାଇ ଭଲ ନୁହେଁ ନା। ତ ଆମେ ବନେଉଛୁ ଆଜି ଟିକେ ଅଣ୍ଡା ସିଝା ସହିତ ପୁରା ଦେଶୀ ଷ୍ଟାଇଲ୍, ଏମିତି ବାହାରେ ମିଳେ ଘୁଗୁନି ସାଙ୍ଗରେ। ପିଆଜ, ଲଙ୍କା ଏଠି କାଟି ପକେଇଥିଲି। ତାପରେ ଅଣ୍ଡା ସିଝେଇବାକୁ ତାର ଗୋଟେ ଟେକ୍ନିକ୍ ଆପଣମାନଙ୍କୁ କହିଦେଉଛି। ପୁରା 12 ମିନିଟ୍, ପୁରା ଘଣ୍ଟାରେ ଟାଇମ୍ ସେଟ୍ କରି ରଖିବେ, ପୁରା ଆପଣଙ୍କ ଅଣ୍ଡାଟା ଭଲସେ କୁକ୍ ହେଇଯିବ। ତାପରେ ଟିକେ ଷ୍ଟାଇଲ୍ ମାରିକି ଅଣ୍ଡାଟା କାଟିଦେଲି, ଦୁଇ ଫାଳ କରିଦେଲି, ବିଟ୍ ଲୁଣ ଟିକେ ଦେଇଦେଲି, ପିଆଜ ଟିକେ ଦେଇଦେଲି। ତାପରେ ତ ତାପରେ କେସ୍ଟା ତ ଆପଣ ମାନେ ଜାଣିଛନ୍ତି ଆଉ କିସ। ଏଇଟା ଦେଖୁନ୍, ଆମର ରେଡ଼ି ହେଇଥିଲା ଅଣ୍ଡା ସିଝା ଆଉ ପିଆଜ। ତାପରେ ଗୋଟେ ନେଲି ଭାଇ, ସିଝା ଅଣ୍ଡାର ଯେ ମଜା ଆଉ ସେ ଭଜା ଅମଲେଟ୍ରେ କିଛି ନଥାଏ। ସିଝା ଅଣ୍ଡା କେବେ ଏମିତି ବନେଇକି ଦେଖନ୍ତୁ ଆଉ କମେଣ୍ଟ କରି ନିଶ୍ଚୟ ଜଣା।